ମୋତେ ଗୋଟେ ମୋ ସାଙ୍ଗ ଫୋନ୍ କରିଲା ଆଉ କହିଲା, ସାଙ୍ଗ ବହୁତ ଚେଷ୍ଟା କରୁଛି, ମୋତେ ଗୋଟେ ଚାକିରି ମିଳିପାରୁନି। ଗାଁରେ ସାଙ୍ଗସାଥି ହେଲା, ବନ୍ଧୁବାନ୍ଧବ ହେଲା, ମୋତେ ଦେଖିକି ବହୁତ କଥା କହୁଛନ୍ତି ଆଉ ହସୁଛନ୍ତି, ମଜା ଉଡ଼ଉଛନ୍ତି। ମୁଁ କ'ଣ କରିବି ମୋତେ କହ। ମୁଁ ସେ ପିଲାକୁ ଗୋଟିଏ କଥା କହିଲି କି ସମସ୍ତେ ତୁମକୁ ଦେଖିକି ହସିବେ, ବହୁତ କଥା କହିବେ, କିନ୍ତୁ ତାଙ୍କ କଥା ଶୁଣିକି ତୁମେ ହାରିଯିବନି। କାହିଁକି ନା ସଫଳତା କଥାରେ ନୁହେଁ, ପରିଶ୍ରମରେ ମିଳିଥାଏ। ପରିଶ୍ରମ କରି ଚାଲ, ଦେଖିବ ଯେଉଁ ଲୋକ ତୁମକୁ ଦେଖି ଦିନେ ହସୁଥିଲେ ସେଇ ଲୋକ ତୁମକୁ ଦେଖି ଦିନେ ତାଳି ମାରିବେ। ପରିଶ୍ରମ କରିଚାଲ ଆଉ ବିଶ୍ୱାସ ମଧ୍ୟ ରଖ, ଦେଖିବ ସଫଳତା ନିଶ୍ଚିନ୍ତ ମିଳିବ।